गंजाम जिला आसिका पुलिस द्वारा बंधुक व्यवसाय एवं चालाण अभियोग जणे युवक गिरफ्त होईछि। गिरफ युवक जनक गांगपुर थाना खैरीपटी गांव अमीर कुमार भुयापल्ली जना पड़ता बेले गिरफ अभियुक्त पाखरु दुई गोटी माउजर दस जीवंत गोली एवं गोटे दामी कार मध्य जबत होईछि। तो बंधु कारोबार आपन लिप्त ना बंधु कारोबार करले सेडा सेफ्टी पे थिला मुका कोठे क्राइम करने केबे सेडा से मिलु से दे थिला से तार नै न थिला सेडा थिला मो गाड़ी रो बाहर छि माने मो अपराधी एथि पे भारत रो संविधान हिसाब रो जहां दंड दबा कथा कोर्ट जानबे तापर मो जनसेवा जेमिति करथिन सेमिति करबे। आगुर मते त मोर त एमिति अथिला केस नै सर आगुर मोर किछि केस पेस नै आज पर्यंत ରଖିଥିଲା ମୁଁ ଜାଣିନଥିଲି ସେ ରଖିଦେଇଥିଲା ତାପରେ ସେ ଆରେଷ୍ଟ ହେଇଯାଇଛି। ମୁଁ ସାର୍ଙ୍କୁ ଡରିକି ସାର୍ ମୋତେ ଡାକିଥିଲେ ଇନଭାଇଟ୍ କରିଥିଲେ ମୁଁ ଦେଇନଥିଲି ସାର୍ଙ୍କୁ ଡରିକି ଏବେ ସାର୍ କହିଲେ ମୁଁ ନିଜ ସ୍ୱଇଚ୍ଛାରେ ମୁଁ ଗାଡ଼ିରେ ଥିଲି ଆଣିକି ଦେଇଛି। ନାଇଁ ସାର୍ ମୁଁ ସେଇଟା ଜାଣିନଥିଲି ସେଇଟା ହେଉଛି ବେଆଇନ ଭାବେ ରଖିନଥିଲି ସେଇଟା ନେଇକି ରଖିଥିଲି ସିଏ ଦେଇଥିଲା ମୋତେ ମୁଁ ଜାଣିନଥିଲି ସିଏ ଦେବାର ଦୁଇ ଦିନ ଆଗରୁ ସିଏ ଆରେଷ୍ଟ ହେଇଯାଇଛି। ଆପଣ ରାଜନୀତିକ ଦଳରେ ରହିଛନ୍ତି କେଉଁ ଇଲିଗାଲ କାମରେ ସମ୍ପୃକ୍ତ ଅଛନ୍ତି କେମିତି ଦେଶ ସେବା କରିବେ ନା ଇଲିଗାଲ କେବେ ମୁଁ କରିନି ମୋ ଜୀବନରେ ଲାଇଫରେ ପିମ୍ପୁଡ଼ିରେ ମାରିଛି ନା କୌଣସି ଇଲିଗାଲ ସମ୍ପୃକ୍ତରେ ଦାଦା ଗୋଟି ଏସବୁରେ କେଉଁଥିରେ ବି ନାହିଁ ଯାହା ହେଇଛି ଭୁଲରେ ହେଇଛି ଆଉ ଆପାଇଁ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛି। ଅଭିଯୁକ୍ତ ଜଣକ ଗଲା କିଛି ବର୍ଷ ହେବ ବନ୍ଧକ ବ୍ୟବସାୟ କରୁଥିବା ପୋଲିସ ସୂଚନା ପାଇ ଆସିକା ପାଗଲାପଲ୍ଲୀ ଗେଟ୍ ନିକଟରୁ ତାକୁ ଧରିବାରେ ସଫଳ ହୋଇଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।